ରାସ୍ତାରେ ବେସରକାରୀ ଅଧ୍ୟାପକ ଅନୁଦାନ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ପୂର୍ବରୁ ଅନେକ ଥର ରାଜଧାନୀ ରାଜରାସ୍ତାରେ ବେସରକାରୀ ଶିକ୍ଷକ ସଂଘ ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଥିଲା। 2008 ମସିହା ପରବର୍ତ୍ତୀ ସମୟରୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଧ୍ୟାପକମାନଙ୍କ ପାଇଁ କୌଣସି ସୁବିଧା କରାଯାଉନାହିଁ। ନିର୍ବାଚନଠୁ ଆରମ୍ଭ କରି ଟିକାକରଣ ସବୁ କାମରେ ଏମାନଙ୍କୁ ନିୟୋଜିତ କରାଯାଉଛି, କିନ୍ତୁ ଦରମା କଥା ନ କହିଲେ ଭଲ। ମାସିକ 3-4 ହଜାର ଟଙ୍କା ମିଳୁଛି। ଆଗାମୀ ଦିନରେ ତୁରନ୍ତ ଏହାର ସମାଧାନ ନ କଲେ ସରକାରଙ୍କୁ ଯେଉଁ ଗାଦିରେ ବସାଯାଇଛି ସେ ଗାଦିରୁ ଲୋକେ ହଟାଇବା ପାଇଁ ବିଳମ୍ବ କରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ଭାରତ ବର୍ଷରେ ଓଡ଼ିଶା ଏକ ରାଜ୍ୟ ଯେଉଁ ରାଜ୍ୟର ଅଧ୍ୟାପକ ମାସକୁ 3000-5000 ଦରମା ପାଏ ଆଜ୍ଞା। ଏଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଦମ୍ଭ ଧରି ବସିଥିଲୁ ଯେ ସରକାର ଆମକୁ ଆମ କଥା ଚିନ୍ତା କରିବେ। ୟା ଭିତରେ ତିନିଟି ଜେନେରାଲ ଇଲେକ୍ସନ୍, ତିନିଟି ପଞ୍ଚାୟତ ଇଲେକ୍ସନ୍, ସବୁ ନିର୍ବାଚନ ବେଳେ ସରକାର ଆମକୁ ପ୍ରତିଶ୍ରୁତି ରଖନ୍ତି ଏଇଥର ଆପଣଙ୍କର ହେଇଯିବ ନିର୍ବାଚନ ସରୁ, କିନ୍ତୁ ଏଥର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମେ ଆସିଥିଲୁ ଅଧିକାର ଯାତ୍ରା 1 ଏବଂ ଅଧିକାର ଯାତ୍ରା 2 ଭାବିଥିଲୁ ଆମର ଦାବି ପୂରଣ ହେବ ଏବଂ ଏଇ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମେ ଆମର ଅନୁଦାନ ପାଇବୁ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଆମକୁ ସରକାର ପ୍ରତିଶ୍ରୁତି ରଖିଲେ ଯେ ପଞ୍ଚାୟତ ଇଲେକ୍ସନ୍ ପରେ, କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପରେ ପର ଇଲେକ୍ସନ୍ ଚାଲିଗଲା କିନ୍ତୁ ଆମର ଦାବି ପୂରଣ ହେଲା ନାହିଁ। ତେଣୁ ଆମେ ଅଧିକାର ଯାତ୍ରା 3ରେ ପୁଣି ଆମର ଅଧିକାର ଜାହିର କରିଛୁ। ନୂଆ ନିଯୁକ୍ତି ଦରକାର ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ଦେଇଥିବା ନିଯୁକ୍ତି ହିସାବରେ ସରକାରଙ୍କ ଅନୁଦାନ ବହୁତ କମ୍ ଅଛି। ଯଦି ଦାବି ପୂରଣ ନ ହୁଏ ତେବେ ଯାଜପୁରରୁ ଗଜପତି, ସମ୍ବଲପୁରରୁ ନୟାଗଡ଼, ସବୁଠି ଅଧ୍ୟାପକ ଆସି ଭୁବନେଶ୍ୱରରେ ଦାବି ଜଣାଇବେ। ପୂର୍ବରୁ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ ଏ ସମସ୍ୟାକୁ ନେଇ ଚିଠି ଦିଆଯାଇଥିଲେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ନିଯୁକ୍ତି ହେବା ପାଇଁ ଆମର ନୂଆ ନିଯୁକ୍ତି ଆମର ଦରକାର ନାହିଁ, ଆମେ ଅଲରେଡ଼ି ମ୍ୟାନେଜମେଣ୍ଟରେ ନିଯୁକ୍ତ ଅଛୁ, ଆମେ କାମ କରୁଛୁ, ସରକାରଙ୍କ ଇଲେକ୍ସନରେ କାମ କରୁଛୁ, ସରକାରଙ୍କର ପରୀକ୍ଷାରେ କାମ କରୁଛୁ, ସବୁଥିରେ ଆମେ କାମ କରୁଛୁ, କିନ୍ତୁ ଆମକୁ ତଥାପି ସରକାର କୌଣସି ପ୍ରକାର ଅନୁଦାନ ଦେଉନାହାନ୍ତି। 3000-4000ରେ ଆମେ ଖଟୁଛୁ, ଗୋଟେ ମିନିମମ୍ ମାନବ ସମ୍ବଳକୁ ଯେତିକି ଦେବା କଥା ମାନେ ଦେୟ ସେତିକି ବି ସରକାର ଆମକୁ ଦେଉନାହାନ୍ତି। ଯେପର୍ଯ୍ୟନ୍ତ ସରକାର ଆମ ପେଟ କଥା ନ ବୁଝିଥିବେ ସେ ପର୍ଯ୍ୟନ୍ତ ଆମେ ଅଧିକାର ଯାତ୍ରାକୁ କଣ୍ଟିନ୍ୟୁ କରିବୁ। ଏଇଟା ଯାଜପୁର ଜିଲ୍ଲାରୁ ଏବେ ଆଜି ଆମର ପାଳିଥିଲା, ଏଭଳିଆ 30ଟା ଦିଲ୍ଲା 30 ଦିନ ରହିବ, ଏଭଳିଆ ବର୍ଷ ସାରା ରହିବ, ସବୁଠାରୁ ଦୁଃଖର ପରିତାପର ବିଷୟ ଓଡ଼ିଶା ରାଜ୍ୟ ରାଜନୀତିର ଯେ ଧୂରିଣ ଆମେ ସେହି ଜିଲ୍ଲାରୁ ଆସିଛୁ ଏବଂ ସରକାରଙ୍କ ପାଖରେ ଆମେ ମେମୋରାଣ୍ଡମ୍ ଦେଇଛୁ, ଆଶା କରୁଛୁ ସରକାର ଆମ ପେଟ ପାଟଣା କଥା ବୁଝିବ ଏବଂ ଉପଯୁକ୍ତ ନ୍ୟାୟ ଦେବ। ଅଧ୍ୟାପକଙ୍କର ଏ ସମସ୍ୟା 2008 ମସିହାର, ଏବେ 2022 ହେଲାଣି, କିନ୍ତୁ ଏ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।